आपण माने देखुछन्ति शुभम टीवी स्वर आमर मनोरंजन आपण मानकर विजयलक्ष्मी।
ଆଜି ଗୋଟେ ସୁନ୍ଦର ଭଜନଟି ଗାଇବା ପାଇଁ ସୁଯୋଗ ପାଇଲି, ଯାହାକି ଆମର ଗଡ଼ କୁଜଙ୍ଗ ପୀଠ ଗ୍ରାମର ସୁଭଦ୍ରାଙ୍କ ମାଆଙ୍କ ନାମରେ ଗୋଟେ ବଢ଼ିଆ ଭଜନଟି ଗାଇଲି, ଯେଉଁ ଗୀତଟିକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଅମ୍ବିକା ମ୍ୟାମ୍, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଆଉ ଗୀତଟିକୁ ବି ମୁଁ ଗାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ଏ ଗୀତଟିକୁ ସୁନ୍ଦର ଭାବରେ ସଜେଇଛନ୍ତି ଦିନେଶ ମଲ୍ଲିକ ସାର୍। ଯଦି ଆପଣମାନଙ୍କୁ ଭଲ ଲାଗେ ଏ ଗୀତଟି, ତାହେଲେ ଆପଣମାନେ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର।